ଇଲେକ୍ସନ 120 ପାଇଁ ରାଜ୍ୟ ବିଜେପିର ପ୍ରସ୍ତୁତି ଗୁରୁମନ୍ତ୍ର ଦେଇଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ତିନିଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ଅମିତ ଶାହ ଆଜି ପ୍ରଥମ ଦିନରେ ଦଳର ବିଭିନ୍ନ କାର୍ଯ୍ୟକର୍ତ୍ତା ବରିଷ୍ଠ ନେତାଙ୍କ ସହିତ କରିଛନ୍ତି ଆଲୋଚନା ଏବଂ ମିଶନ 120କୁ ସଫଳ କରିବାକୁ ଦେଇଛନ୍ତି ଗୁରୁମନ୍ତ୍ର ଓଡ଼ିଶା ଗସ୍ତରେ ଆସିଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଆଜି ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଦିଆଯାଇଥିଲା ଉଚ୍ଚସ୍ତରୀୟ ସ୍ୱାଗତ ଓ ସମ୍ବର୍ଦ୍ଧନା ଏକ ଶୋଭାଯାତ୍ରାରେ ତାଙ୍କୁ 5ଟି ଅଣାଯାଇଥିଲା ରାଜ୍ୟ ଅତିଥି ଭବନକୁ ତାହାପରେ ସେ ପହଞ୍ଚିଥିଲେ ରାଜ୍ୟ କାର୍ଯ୍ୟାଳୟରେ ଠିକ୍ ଦିନ 2:30ରେ ଆରମ୍ଭ ହୋଇଯାଇଥିଲା ତାଙ୍କର ପ୍ରସ୍ତୁତି ବୈଠକ ରାଜ୍ୟ କାର୍ଯ୍ୟକର୍ତ୍ତାଙ୍କ ସହିତ ବୈଠକ କରିଥିଲେ ଏବଂ ଦେଇଥିଲେ ଗୁରୁମନ୍ତ୍ର ଏବଂ ଯେଉଁ ମିଶନ 2019ରେ ଯେଉଁ 120 ମିଶନ କଥା କୁହାଯାଇଥିଲା ତାହା କିପରି ଫଳପ୍ରଦ ହୋଇପାରିବ ତାହାପରେ ମଧ୍ୟ ଆଲୋଚନା ହୋଇଥିଲା ତେବେ ବିଭିନ୍ନ କ୍ଷେତ୍ରରେ ଯେପରି ଭାବେ କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ଆସୁଛି ତାହା ଯେପରି ଲୋକମାନଙ୍କ ପାଖରେ ପହଞ୍ଚୁନାହିଁ ତା ଉପରେ ମଧ୍ୟ ଆଲୋଚନା ହୋଇଥିବା କଥା ବୈଠକରେ ଉପସ୍ଥିତ ଥିବା ନେତାମାନେ ମତ ପ୍ରକାଶ କରିଛନ୍ତି ବିଜେପିରୁ ଯେଉଁମାନେ ଏକ୍ସ ଏମ୍ପି ଆପଣଙ୍କର ଏକ୍ସ ମନ୍ତ୍ରୀ ଏମାନଙ୍କର ବୈଠକ ଥିଲା ତେଣୁ ରାଷ୍ଟ୍ରୀୟ ସଭାପତି ଅମିତ ଶାହା ବହୁତ ବୁଦ୍ଧିମତା ସହିତ ପୁରା ହାଉସ୍କୁ ପଚାରିଲେ ଯେ ଆପଣମାନେ ଆପଣମାନଙ୍କର ମନର କଥା କୁହନ୍ତୁ ଏମ୍ଡିଆର୍ ଆକ୍ଟ ଯେଉଁ ଖଣି ଅଧିନିୟମ ଉପରେ ଆଲୋଚନା ହେଲା ଚିଟ୍ଫଣ୍ଡ ଉପରେ ଆଲୋଚନା ହେଲା ଆଉ କେନ୍ଦ୍ର ଯୋଜନା ଯେଉଁ ରାଜ୍ୟ ସରକାର ହଡ଼ପ କରିଦେଉଛନ୍ତି ତା ଉପରେ ଆଲୋଚନା ହେଲା ଏବଂ ଯେଉଁ କେନ୍ଦ୍ର ସରକାରର ଅର୍ଥ ବ୍ୟାପକ ମାତ୍ରାରେ ବାଟମରଣା ହେଉଛି ତାର ତଦନ୍ତ କରିବାର କଥା ଉଲ୍ଲେଖ ହେଲା ମିଶନ 120 ପାଇଁ ରାଜ୍ୟ ବିଜେପି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଥିବା କଥା କହିଛନ୍ତି ରାଜ୍ୟ ବିଜେପି ତଥା କେନ୍ଦ୍ରୀୟ ବିଜେପିର ବରିଷ୍ଠ ନେତାମାନେ ସେମାନଙ୍କର କହିବା ଅନୁସାରେ 2019 ସାଧାରଣ ନିର୍ବାଚନରେ ଓଡ଼ିଶାରେ ବିଜେପି ହିଁ ସରକାର ଗଢ଼ିବ ଲୋକ ଏକ ସଶକ୍ତ ରାଜନୈତିକ ବିକଳ୍ପ ଆଡ଼କୁ ଅନେଇଲେଣି ମୁଁ ଏଇପାଇଁ ଆଜି ଆରମ୍ଭରୁ ହିଁ କହୁଛି ଯେ ଓଡ଼ିଶା ଗୋଟିଏ ବଡ଼ ପରିବର୍ତ୍ତନ ଆଡ଼କୁ ମୁହେଇଲାଣି ଚିନ୍ତିତ ଯୋଜନାକୁ ସୁଚାରୁ ରୂପେ କାର୍ଯ୍ୟାନ୍ୱୟନ କରିବା ପାଇଁ କ୍ରିୟାନ୍ୱୟନ କରିବା ପାଇଁ ଏ ବୈଠକର ଉଦ୍ଦେଶ୍ୟ ଭୁବନେଶ୍ୱର ଜଗନ୍ନାଥପୁରୀ ବ୍ରହ୍ମପୁରୀ ଅର୍ ନବରଙ୍ଗପୁର 4 ଲୋକସଭା ଚୁନାଓ କ୍ଷେତ୍ର କା ଦାୟିତ୍ୱ ହେ ତ ମୁଁ ହର 15 ଦିନ ମେ ଆତା ରହୁଙ୍ଗା ଆପସେ ମିଲତା ରହୁଙ୍ଗା ଲୋଗୋଁ ସେ ମିଲତା ରହୁଙ୍ଗା ମିଶନ 120 ପାଇଁ ରାଜ୍ୟ ବିଜେପିର ପ୍ରସ୍ତୁତି ଆଜି ପ୍ରଥମ ଦିନରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଦଳର କାର୍ଯ୍ୟକର୍ତ୍ତା ପଦାଧିକାରୀ ଜିଲ୍ଲା ସଭାପତି ଓ ଜିଲ୍ଲା ପ୍ରଭାରୀଙ୍କ ସହିତ କରିଛନ୍ତି ଆଲୋଚନା ଆସନ୍ତାକାଲି ମହାପ୍ରଭୁଙ୍କ ଲିଙ୍ଗରାଜଙ୍କ ଦର୍ଶନ କରିବା ପରେ ଏକ ସାମ୍ବାଦିକ ସମ୍ମିଳନୀ ମଧ୍ୟ ଆୟୋଜନ କରିବାର କାର୍ଯ୍ୟକ୍ରମ ରହିଛି ଏଥିସହିତ ଦଳୀୟ କାର୍ଯ୍ୟାଳୟରେ ତାଙ୍କର ପଦାଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିବେ 8 ତାରିଖ ଦିନ ଜନତା ମଇଦାନରେ ପାଖାପାଖି 80,000 କାର୍ଯ୍ୟକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେବେ ଅମିତ କଂଗ୍ରେସରେ ନୂଆ ନେତୃତ୍ୱ ଘୋଷଣାକୁ ସମସ୍ତଙ୍କର ଅପେକ୍ଷା ଅନ୍ୟପକ୍ଷରେ ନୂଆ ନେତୃତ୍ୱ ନେଇ ପ୍ରାକ୍ ସୂଚନା ମିଳିବା ପରେ ଦିଲ୍ଲୀ ବୈଠକ ପରେ ଏନେଇ ସ୍ପଷ୍ଟ ହେବା ପରେ କଂଗ୍ରେସ ମହଲରେ ଆଶାର ସଞ୍ଚାର ହୋଇଛି କଂଗ୍ରେସ କର୍ମୀଙ୍କ ସହ କଂଗ୍ରେସ କର୍ମକର୍ତ୍ତାମାନେ ଖୁସି ମନେଇଛନ୍ତି କଂଗ୍ରେସ ଭବନରେ ଏନେଇ ବହୁ କର୍ମକର୍ତ୍ତା ସାମିଲ ହୋଇଥିଲେ ଏକାଠି ହୋଇଥିଲେ ଏବଂ ସେମାନେ କହିବା କଥା ଏ ଯେଉଁ ଟିମ୍ ନେଇକି ଚର୍ଚ୍ଚା ଚାଲିଛି ଏବଂ ଟିମ୍ ନେଇକି ଘୋଷଣା ଅପେକ୍ଷାରେ ରହିଛି ଏହି ଟିମ୍ ଭଲ କାର୍ଯ୍ୟ କରିବ ଏବଂ ସୁପ୍ତ ଅବସ୍ଥାରେ ଯେଉଁ କର୍ମୀମାନେ ଅଛନ୍ତି ସେ କର୍ମୀମାନେ ଜାଗ୍ରତ ହେବେ ଏବଂ କଂଗ୍ରେସ ଆଗକୁ ବଢ଼ିବ ସମସ୍ତଙ୍କୁ ମାତ ଦେଇ କଂଗ୍ରେସ ବହୁତ ଆଗକୁ ଯିବ ବୋଲି କହିଛନ୍ତି କର୍ମକର୍ତ୍ତା କଂଗ୍ରେସ ଦୌଡ଼ିବ ଏବଂ କଂଗ୍ରେସ ସକ୍ରିୟ ହେବ ଶକ୍ତିଶାଳୀ ହେବ ଯେଉଁ କର୍ମୀମାନେ ଶୋଇପଡ଼ିଥିଲେ ସେ ପୁଣି ସକ୍ରିୟ ହେବେ ଏବଂ କଂଗ୍ରେସଟାକୁ ପୁରା ଉଚ୍ଚ ଶିଖରରେ ପହଞ୍ଚିବା ପାଇଁ ଯେଉଁ ଟିମ୍ ହେଇଛି ଯେଉଁଟା ମିଡିଆରେ ଆସିଛି ସମ୍ପୂର୍ଣ୍ଣ ଭାବରେ ସୁସ୍ଥ କମିଟି ଦିଲ୍ଲୀରୁ ହାଇକମାଣ୍ଡଙ୍କ ସହ ବୈଠକ ସାରି ନରସିଂହ ମିଶ୍ରଙ୍କ ସହ ବହୁ ନେତା ଭୁବନେଶ୍ୱର ଫେରିଛନ୍ତି ନରସିଂହ ମିଶ୍ରଙ୍କର କହିବା କଥା ଯେ 10 ତାରିଖ ଭିତରେ ନୂଆ ନେତୃତ୍ୱ ସମ୍ପର୍କରେ ଘୋଷଣା କରାହେବ ଅନ୍ୟପକ୍ଷରେ ଆମେରିକା ଯିବାର ଥିବାରୁ ରାହୁଲ ଗାନ୍ଧୀଙ୍କର 10 ତାରିଖ ଭିତରେ ହିଁ ଘୋଷଣା ହେବ ବୋଲି କହିଛନ୍ତି ନରସିଂହ ମିଶ୍ର 10 ତାରିଖ ଆଗରୁ ତ ନିଶ୍ଚୟ ଆସିବ କାହିଁକି 10 ତାରିଖ ରାହୁଲ ଗାନ୍ଧୀ ଯାଉଛନ୍ତି ଆମେରିକା ତମେ ଆଶା କରୁଛୁ 2-3 ଦିନ ଭିତରେ ହେଇଯାଇପାରେ ଅନ୍ୟପକ୍ଷରେ ଅନ୍ୟ ନେତାଙ୍କ କହିବା କଥା ଯେ ନିଶ୍ଚିତ ଭାବରେ ଏ ଯେଉଁ ନେତୃତ୍ୱ ଘୋଷଣା ହେବ ଏ ଯେଉଁ କଲେକ୍ଟିଭ ରେସ୍ପନ୍ସିବିଲିଟି ହିସାବରେ ଯେଉଁ କାର୍ଯ୍ୟକାରୀ ସଭାପତି ଏବଂ ସଭାପତି ଘୋଷଣା ହେବ ତାକୁ ନେଇ ସମସ୍ତଙ୍କ ଭିତରେ ଆଶାର ସଞ୍ଚାର ହୋଇଛି ଏବଂ ନିଶ୍ଚିତ ଭାବରେ ଏ ଯେଉଁ ଫଣ୍ଡା ଅଛି ଏହି ଫଣ୍ଡା ଭଲ କାମ କରିବ ଏବଂ କଂଗ୍ରେସ ଆଗକୁ ବଢ଼ିବ ଆସନ୍ତାକାଲିଠୁ ଆରମ୍ଭ ହେଉଛି ବିଧାନସଭାର ମୌସୁମୀ ଅଧିବେଶନ 8ଟି କାର୍ଯ୍ୟ ଦିବସ ଥିବା ଏହି ଅଧିବେଶନ ଆରମ୍ଭରୁ ହିଁ ବେଶ ସରଗରମ ହେବା ଆଶା କରାଯାଉଛି ବିଶେଷ କରି ସରକାରଙ୍କୁ କେମିତି ଗୃହରେ ଘେରିବେ ସେଥିପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ବିରୋଧୀ ବିଶେଷ କରି ଚାଷୀ ସମସ୍ୟା ଜଳସେଚନ ବିପର୍ଯ୍ୟସ୍ତ ଶିକ୍ଷା ଓ ସ୍ୱାସ୍ଥ୍ୟ ଭଳି ଅନେକ ପ୍ରସଙ୍ଗକୁ ନେଇ ଗୃହରେ ବିରୋଧୀ
ଶାସକ ଦଳକୁ ଘେରିବେ। ତେବେ ଶାସକ ଦଳ ମଧ୍ୟ ଏହାର କିଭଳି ଜବାବ ଦେବେ, କାଉଣ୍ଟର କରିବେ, ସେଥିପାଇଁ ମଧ୍ୟ ପ୍ରସ୍ତୁତ ରହିଛି ଶାସକ ଦଳ। ବିଶେଷକରି ମହାନଦୀ ଜଳ ବିବାଦ ପ୍ରସଙ୍ଗ, ଏହା ସାଙ୍ଗକୁ ମଧ୍ୟ ଡିମୋନିଟାଇଜେସନ ପରେ ରାଜ୍ୟରେ କିଭଳି ଆର୍ଥିକ ପ୍ରଭାବ ଦେଖିବାକୁ ମିଳିଛି ଏବଂ ଦରଦାମ ବୃଦ୍ଧି, ଯେଉଁଭଳି ଭାବରେ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପାଇଛି, ଏସବୁକୁ ମଧ୍ୟ ଶାସକ ଦଳ ପ୍ରସଙ୍ଗ କରିବ। ତେବେ ଆଠଟି କାର୍ଯ୍ୟ ଦିବସ ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆସିବାର ମଧ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ବିଶେଷକରି ବସ୍ତି ବାସିନ୍ଦାଙ୍କ ପାଇଁ ଥଇଥାନ, ଜମି ଅଧିକାର ଆଇନ ଏବଂ ଏହା ସାଙ୍ଗକୁ ମଧ୍ୟ ଉଚ୍ଚଶିକ୍ଷା ପରିଷଦ ଗଠନ ଭଳି ପ୍ରାୟ ଛଅଟି ବିଲ୍ ମଧ୍ୟ ଗୃହରେ ଆଗତ ହୋଇପାରେ। ତେବେ ସବୁବେଳେ ବିରୋଧୀ ଏବଂ ଶାସକଙ୍କର ହୋ ହାଲ୍ଲା, ପାଟିତୁଣ୍ଡ, ନାରାବାଜି ଭିତରେ ଗୃହ ଅନେକ ସମୟରେ ଅଧାରୁ ବନ୍ଦ ହୋଇଯିବାର ନଜିର ରହିଛି। ତେବେ ଏଥର ସୁରୁଖୁରୁରେ ଗୃହ ଚାଲିବ ନା ପୁଣି ବିରୋଧୀ ଏବଂ ଶାସକ ମୁହାଁମୁହିଁ ହୋଇ ଗୃହ ଅଧାରୁ ବନ୍ଦ କରିବେ, ତାହା ଏବେ ବଡ଼ ପ୍ରଶ୍ନ। ସରକାର କହିଥିଲେ ବର୍ଷକ 2 କୋଟି ଆମେ କାମ ଦେବୁ, କାହିଁ ଶିକ୍ଷାର ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି, ସ୍କୁଲ କଲେଜରେ ଆଉ ପାଠପଢ଼ା ହେଉନାହିଁ। ଖୈନୁ ବଗର୍ତ୍ତୀ ବରଗଡ଼ର ଓଡ଼ିଶା ବିଧାନସଭାର କମିଟି ଯିବା କଥା, ଆଜି ପର୍ଯ୍ୟନ୍ତ ଓଡ଼ିଶା ବିଧାନସଭା କମିଟି ସେଠିକୁ ପରିଦର୍ଶନ କରି ଗଲେଣି, ଖୈନୁ ବଗର୍ତ୍ତୀର ଆତ୍ମହତ୍ୟା ତଦନ୍ତ କଲେଣି। ଜଳ ବିବାଦ ଆଜି ବି ତୁଟିନି, ଗ୍ରୀନ ଟ୍ରିବ୍ୟୁନାଲ ଦେଲା ପରେ ବି ଛତିଶଗଡ଼ ସରକାର ମୁଖ୍ୟମନ୍ତ୍ରୀ ପ୍ରକଳ୍ପ କରିଛନ୍ତି। ଆଜି ବର୍ଷା ଦିନେ ମଧ୍ୟ ମହାନଦୀର ଯେଉଁ ଜଳ ପ୍ରବାହ ବନ୍ଦ ହୋଇଛି, ବିମୁଦ୍ରୀକରଣ ପରେ ସବୁ କଳା ଟଙ୍କା ବନ୍ଦ ହୋଇ ସବୁ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ କୁହାଯାଉଛି। ବର୍ତ୍ତମାନ ତା'ର ଅଭିବୃଦ୍ଧି ହାର କମିଛି, ସାଧାରଣ ଯିଏ ଖୁଚୁରା ବ୍ୟବସାୟୀ କରୁଥିଲା ସେ କ୍ଷତିଗ୍ରସ୍ତ ହୋଇଛି। ତେବେ ପ୍ରଥମ ଦିନରେ ଯଦି ଦେଖାଯାଏ ତାହେଲେ ଦିବଂଗତ ବିଜେପୁର ବିଧାୟକ ସୁବଳ ସାହୁଙ୍କ ପାଇଁ ଶୋକ ପ୍ରସ୍ତାବ ଆଗତ ହୋଇ ଗୃହକୁ ବନ୍ଦ କରିବା ପାଇଁ ଏବଂ ଗୋଟିଏ ଦିନ ମୁଲତବୀ କରିବା ପାଇଁ ମଧ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ତେବେ ଦେଖିବାର କଥା କେତେ ସୁରୁଖୁରୁରେ ଏବଂ ସ୍ୱଚ୍ଛ ଓ ବ୍ୟବସ୍ଥିତ ଭାବେ ଗୃହ ଚାଲୁଛି ନା ବିରୋଧୀ ଏବଂ ଶାସକଙ୍କର ହୋହାଲ୍ଲା ପାଟିତୁଣ୍ଡ ଭିତରେ ମୌସୁମୀ ଅଧିବେଶନ ଧୋଇ ହୋଇଯିବ। ମାରାତ୍ମକ ବ୍ଲୁ ହ୍ୱେଲ୍ର ପଞ୍ଜାରୁ ସମ୍ପୃକ୍ତ ଇଞ୍ଜିନିୟରିଂ ଛାତ୍ରଙ୍କୁ ଉଦ୍ଧାର କରାଯିବା ପରେ କଟକର ସେହି ନିର୍ଦ୍ଦିଷ୍ଟ ଏକ କଲେଜର ଆଉ କିଛି ଛାତ୍ରଛାତ୍ରୀ ବ୍ଲୁ ହ୍ୱେଲ୍ର ପଞ୍ଜାରେ ପଡ଼ିଥିବା ବର୍ତ୍ତମାନ ଅନୁମାନ କରାଯାଉଛି ଏବଂ ଏ ନେଇ ଆଶଙ୍କା ମଧ୍ୟ ପ୍ରକାଶ କରାଯାଉଛି। ତେବେ ଏହାକୁ ଗୁରୁତର ସହ ନେଇଛି ଓପେକା ଏବଂ ଓପେକା ଅଧୀନରେ ଥିବା ସମସ୍ତ ଇଞ୍ଜିନିୟରିଂ କଲେଜକୁ ଏକ ନୋଟିସ୍ ଓପେକା ପକ୍ଷରୁ ଜାରି କରାଯାଇଛି ରବିବାର ସୁଦ୍ଧା କାଉନ୍ସେଲିଂ କରିବା ପାଇଁ। ଏହା ସହିତ ଓପେକା ମଧ୍ୟ ଇଞ୍ଜିନିୟରିଂ କଲେଜଗୁଡ଼ିକୁ ଏହା ମଧ୍ୟ କହିଛି ଯେ ଯେଉଁ ଛାତ୍ରଛାତ୍ରୀ ଡିପ୍ରେସନ୍ରେ ରହୁଛନ୍ତି ବୋଲି ଅନୁମାନ କରାଯାଉଛି ତ ତୁରନ୍ତ ସେମାନଙ୍କର କାଉନ୍ସେଲିଂ କରାଯାଉ, ଏହା ସହିତ ସେମାନଙ୍କର ଅଭିଭାବକ ମଧ୍ୟ ଅବଗତ କରାଯାଉ, ଫଳସ୍ୱରୂପ ଏଭଳି ଘଟଣା ଭବିଷ୍ୟତରେ କେବେ ହେବ ନାହିଁ। ସାଇକିଆଟ୍ରିଷ୍ଟ ଡକ୍ଟର ହୁଅନ୍ତୁ କିମ୍ବା ସାଇକୋଲୋଜିଷ୍ଟ ହୁଅନ୍ତୁ, ଯେଉଁଟାକି 2 ଗ୍ରୁପ୍ର ଲୋକଙ୍କୁ ନେଇକରି ସେମିନାର କରିକି ୱାର୍କସପ୍ କରିକି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ହେଲ୍ପ ନେଇକି ଯେଉଁମାନେ ଏଥିରେ ଏକ୍ସପର୍ଟ ଯେଉଁ ଡକ୍ଟରମାନେ ଅଛନ୍ତି ତାକୁ ଡିଟେଲ ଷ୍ଟଡି କରିକି କମ୍ପ୍ୟୁଟର ଡିପାର୍ଟମେଣ୍ଟ ସହିତ ମିଶିକି ସବୁ କଲେଜରେ ଇମିଡିଏଟଲି ଏଇ ସଣ୍ଡେ ସୁଦ୍ଧା ହ୍ୱାଟ୍ସଆପ୍ କରିବାକୁ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ। ସେପଟେ ଯଦି ଇଟିଭି ହାତରେ ପଡ଼ିଥିବା ଏକ ଏକ୍ସକ୍ଲୁସିଭ ସ୍କ୍ରିନ୍ ସଟ୍ କଥା କହିବା, ଯାହାକୁ କି ବିଶାଲ ଶ୍ରୀବାସ୍ତବ ଆମକୁ ପଠାଇଛନ୍ତି, ସେ ସ୍କ୍ରିନ୍ ସଟ୍ ହେଉଛି ସମ୍ପୃକ୍ତ ପୀଡ଼ିତ ଇଞ୍ଜିନିୟରିଂ ଛାତ୍ରଙ୍କର ହ୍ୱାଟ୍ସଆପ୍ ଚାଟ୍। ସେଥିରେ ସେ ଉଲ୍ଲେଖ କରିଛନ୍ତି ଯେ ସେ ଜଣେ ହ୍ୱେଲ୍ ଏବଂ ଏହି ବ୍ଲୁ ହ୍ୱେଲ୍ ଗେମ୍କୁ ଆଉ ଜଣେ ହ୍ୱେଲ୍ ଅର୍ଥାତ୍ ଆଉ ଜଣେ ଛାତ୍ରଙ୍କ ଠାରୁ ସେ ସଂଗ୍ରହ କରିଛନ୍ତି ଏବଂ ଦୀର୍ଘ ସମୟ ଧରି ସେ ଚାଟିଂ କରିଛନ୍ତି, ଚାଟିଂରେ ସେ ଡିପ୍ରେସ୍ ଥିବା କହିଛନ୍ତି। ଯେତେବେଳେ ତାଙ୍କ ବନ୍ଧୁ ଚାଟିଂ ମାଧ୍ୟମରେ ପଚାରୁଛନ୍ତି ବାସ୍ତବିକ ତାଙ୍କର ହେଇଛି କ'ଣ, ତେବେ ସେ ସ୍ୱୀକାର କରୁଛନ୍ତି ଯେ ବର୍ତ୍ତମାନ ବ୍ଲୁ ହ୍ୱେଲ୍ ଗେମ୍ ଖେଳୁଛନ୍ତି। ସବୁ ପୋଲିସ ଷ୍ଟେସନ୍ସ ଗୁଡ଼ାକୁ ଇନଷ୍ଟ୍ରକ୍ସନ୍ସ ଦିଆଯାଇଛି, ସେମାନେ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ସ ଯେତେ ଅଛି ତାଙ୍କର ସହିତ ଯୋଗାଯୋଗ କରିବେ, ଆୱେରନେସ୍ ତାହା ପ୍ରତି କ୍ରିଏଟ୍ କରିବା ପାଇଁ, ତା ସହିତ ପ୍ୟାରେଣ୍ଟସ୍ ମାନଙ୍କୁ ଆଉ ଯେଉଁ ସ୍କୁଲ ଅଥବା କଲେଜର ଯେଉଁ ହେଡ୍ସ ଅଛି, ପ୍ରିନ୍ସିପାଲ୍ସ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ମଧ୍ୟ ଗାଇଡ଼ଲାଇନ୍ ଆମେ ଦେଇଛୁ। ସେ ପିଲାକୁ ଆମେ ଖୋଜିବାରେ ସଫଳ ହେଲୁ, ସେ ପ୍ରକୃତରେ ଇଏ ଖେଲ ଖେଲୁଥିଲା, ତାର 10th ସାଇକେଲରେ ସେ ପହଞ୍ଚି ଯାଇଥିଲା। ଅର୍ ହି ହ୍ୟାଡ୍ କଜ୍ଡ ସମ୍ ହାର୍ମ ଟୁ ହିମସେଲ୍ଫ, ହି ୱାଜ୍ ଇନ୍ ଡିପ୍ରେସ୍ ମୋଡ଼। ପିଲା କିମ୍ବା ଅନ୍ୟକୁ ମାନେ ଇଏ ଗେମ୍ ଖେଳୁଛନ୍ତି ସେମାନେ ନିୟରେଷ୍ଟ ପୋଲିସ ଷ୍ଟେସନକୁ ଜଣାନ୍ତୁ, ସୋ ଦ୍ୟାଟ୍ ୱି କ୍ୟାନ୍ ଇଣ୍ଟରଭ୍ୟୁ। ରାତି 2ରୁ ରାତି 3 ଏଇ ଗୋଟିଏ ଘଣ୍ଟା ସମୟ ଏବେ ବି ସମ୍ପୃକ୍ତ ଇଞ୍ଜିନିୟରିଂ ଛାତ୍ରଙ୍କ ପାଇଁ ବିପଦ ସୃଷ୍ଟି କରିପାରେ, କାରଣ ଏହି ସମୟରେ ହିଁ ସାଧାରଣତଃ ବ୍ଲୁ ହ୍ୱେଲ୍ର ଚାଟିଂ ଯେଉଁ କରନ୍ତି ବା ବ୍ଲୁ ହ୍ୱେଲ୍ ଗେମ୍ ଯେଉଁ ଖେଳନ୍ତି ସେମାନଙ୍କ ପାଖକୁ ମେସେଜ୍ ଆସିଥାଏ, ତେଣୁ ସାଇକୋଲୋଜିକାଲି ଅର୍ଥାତ୍ ମାନସିକ ସ୍ତରରେ ସମ୍ପୃକ୍ତ ଛାତ୍ର ଜଣକ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି, ତେଣୁ ତାଙ୍କୁ ସାଇକୋଲୋଜିକାଲ ଟ୍ରିଟମେଣ୍ଟ କରିବା ନିହାତି ଦରକାର ବୋଲି ବିଶାଲ ଶ୍ରୀବାସ୍ତବ ଇଟିଭିକୁ ସୂଚନା ଦେଇଛନ୍ତି।
ଚିକିତ୍ସା ସେବା ସୁଧାରିବା ପାଇଁ ରାଜ୍ୟ ସରକାର ଫୋକସ୍ କରିଛନ୍ତି। ସିଧାସଳଖ ଗୋଟିଏ ଦିନ ମୁହୂର୍ତ୍ତରେ କୋରାପୁଟ, ତାପରେ ମୟୂରଭଞ୍ଜ, ଦୁଇ ଦୁଇଟି ମେଡିକାଲ କଲେଜ ଗୋଟିଏ ଦିନ ଅନ୍ତରେ କରାଗଲା, ତା ପୁଣି ଆଦିବାସୀ ଅଧିଷ୍ଠିତ ଅଞ୍ଚଳରେ। ଆଉ ଏ 100 ଶଯ୍ୟା ବିଶିଷ୍ଟ ମେଡିକାଲ ରଘୁନାଥ ମୁର୍ମୁଙ୍କ ନାଁରେ ନାମିତ କରାଗଲା, ଯାହା ଲୋକାର୍ପିତ ଆଜି ହେଲା। ଏବଂ ଚିକିତ୍ସାର ସୁବିଧା ପାଇପାରିବେ ଆଦିବାସୀ ଅଧିଷ୍ଠିତ ଅଞ୍ଚଳର ବସବାସ କରୁଥିବା ଲୋକମାନେ, ତାହା ପୁଣି ଓଡ଼ିଶା ନୁହେଁ, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ ନିକଟବର୍ତ୍ତୀ ଅଞ୍ଚଳର ଲୋକମାନେ ଏହାର ମଧ୍ୟ ସୁବିଧା ପାଇପାରିବେ। ଏହାକୁ ନେଇ ଅଞ୍ଚଳବାସୀ ଏବେ ଗର୍ବିତ ଯେ ଦୀର୍ଘଦିନ ଦାବିକୁ ସାକାର ହୋଇଛି। ଟୁଡେ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଷ୍ଟାର୍ଟ ଫଙ୍କ୍ସନିଂ ହିୟର୍ ଇନ୍ ବାରିପଦା। ଇଟ୍ ଏକ୍ସିବିଟ୍ସ ଆ କମିଟମେଣ୍ଟ ଇନ୍ ଏଫର୍ଟ୍ସ ଟୁ ଏକ୍ସଟେଣ୍ଡ କ୍ୱାଲିଟି ହେଲ୍ଥ କେୟାର ଇନ୍ ଦି ରିମୋଟ୍ ଆଣ୍ଡ ଟ୍ରାଇବାଲ୍ ଡମିନେଟେଡ୍ ପାର୍ଟସ୍ ଅଫ୍ ଆୱାର୍ ଷ୍ଟେଟ୍। ତା ଦେହରୁ 15 ଜଣ ଅଲ୍ ଇଣ୍ଡିଆ କୋଟା ପାଇଁ ଉଦ୍ଦିଷ୍ଟ, ଆଉ 85 ଷ୍ଟେଟ୍ କୋଟା ପାଇଁ ଉଦ୍ଦିଷ୍ଟ। ଏଇଟା ସର୍ବଭାରତୀୟ ସ୍ତର ପରୀକ୍ଷାରେ ସିଲେକ୍ଟେଡ୍ ହୋଇଥିବା ପିଲାମାନଙ୍କ ଦ୍ୱାରା ସବୁଗୁଡ଼ା ସିଟ୍ ନିଆଯିବ। କିଛି ମେଡ଼ିକାଲ କଲେଜ ଖୋଲିନଥିଲା ନର୍ଥ ଓଡ଼ିଶା ୟୁନିଭର୍ସିଟି ଅଣ୍ଡରରେ, ତ ଏଇଟା ଫାର୍ଷ୍ଟ ମେଡ଼ିକାଲ କଲେଜ, ତ ଅବଭିଅସ୍ଲି ଏଇଟା ବହୁତ ହି ଭଲ ଗୋଟେ ଷ୍ଟେପ୍ ନିଆହେଇଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା, ଯେଉଁଟାକି ସମସ୍ତେ ହିଁ ୟା ପାଇଁ ପ୍ରଫିଟ୍ ପାଇବେ। ସ୍ୱଗତର ଜମି ଦୁର୍ନୀତି ମାମଲା, ଏହି ମାମଲାର ଅନୁଧ୍ୟାନ କରିବା ପାଇଁ ଆଜି କେନ୍ଦ୍ରାଞ୍ଚଳ ଆରଡିସି ଅଖିଳ ବିହାରୀ ଓତା ଏହାର ଅନୁଧ୍ୟାନ କରିଥିଲେ। ପୁରୀ ସର୍କିଟ୍ ହାଉସ୍ରେ ଏକ ରୁଦ୍ଧଦ୍ୱାର ବୈଠକରେ ଉପଜିଲ୍ଲାପାଳ, ଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳଙ୍କ ନେଇ ହୋଇଥିଲା ବୈଠକ। ସ୍ୱର୍ଗଦ୍ୱାର ଓ ସରକାରୀ ଜମି ଦୁର୍ନୀତି ପ୍ରସଙ୍ଗକୁ ନେଇ ଆଜି ପୁରୀ ସର୍କିଟ୍ ହାଉସ୍ରେ କେନ୍ଦ୍ରାଞ୍ଚଳ ରାଜ୍ୟ ଆୟୁକ୍ତଙ୍କ ରୁଦ୍ଧଦ୍ୱାର ବୈଠକ ହୋଇଥିଲା। ସରକାରୀ ଜମିକୁ ବେଆଇନ ଭାବେ ଜବରଦଖଲ କରିଥିବା ଲୋକଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ରୁଜୁ କରିବା ପାଇଁ ଆରଡିସି ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବିଶେଷ କରି ସ୍ୱର୍ଗଦ୍ୱାର 30 ଏକର ଜମିକୁ ନେଇ ବୈଠକ ନିଆଯାଇଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଲାଇନ୍ ଯେଉଁ ଆମେ ବାହାର କରିଥିଲୁ ଯେ ବହୁତ ସବୁତକ ଲାଇନ୍ ପ୍ରାୟ 465 ଡିସେମ୍ବର ଛଡ଼ା ଅନ୍ୟତକ ସ୍ୱର୍ଗଦ୍ୱାର ପାଇଁ ୟୁଜ୍ ହେଉନି, ଏବଂ ତାକୁ କେମିତି ଭାବେ ଆମେ ଆଗେଇବୁ ଗୋଟେ ଖସଡ଼ା ପ୍ରସ୍ତୁତ କରିଥିଲୁ, ସେ ଖସଡ଼ା କେତେ ଦୂର ଆଗେଇଲା ସେ ସମ୍ପର୍କରେ ଆଜି ମୁଁ ଷ୍ଟକ୍ ନେବା ପାଇଁ ଆସିଥିଲି। ସେପଟେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ 4 ଏକର ଜମି ଶ୍ରୀମନ୍ଦ ପରିଚାଳନା କମିଟିକୁ ଯାଇଥିବାରୁ ଗୁରୁଜୀ ଉଦ୍ବେଗ ପ୍ରକାଶ କରିଥିଲେ। ତେବେ ଗୋବର୍ଦ୍ଧନ ପୀଠ ଓ ସମାଜ ଜମିର ସୁରକ୍ଷା ପାଇଁ ରାଜ୍ୟ ସରକାରଙ୍କ ସହ ଆଲୋଚନା କରାଯିବ ବୋଲି କହିଛନ୍ତି ଆରଡିସି। ସେପଟେ ଇସ୍କନ ଜମି ମାମଲାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ରିପୋର୍ଟ ପ୍ରସ୍ତୁତ କରାଯାଇଛି, ଆଉ ସେ ନେଇ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଆରଡିସି। ପରନ୍ତୁ ଇସ୍କନର ରିପୋର୍ଟ ପ୍ରସ୍ତୁତ ସରିଛି, ବହୁତ ସର୍ଟଲି ଆମେ ତାକୁ ସବମିଟ୍ କରିଛୁ। ସ୍ୱର୍ଗଦ୍ୱାର ମୌଜାର 4 ଏକର ଜମି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଗୋବର୍ଦ୍ଧନ ପୀଠ ନାଁରେ ଥିବାବେଳେ ସେହି ଜମିକୁ ଶ୍ରୀମନ୍ଦ ପରିଚାଳନା କମିଟିକୁ ହସ୍ତାନ୍ତର କରାଯାଇଛି, ଆଉ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ ଜଗତଗୁରୁ। ତେବେ ଏହି ଘଟଣାକୁ ନେଇ ରାଜ୍ୟ ସରକାରଙ୍କ ସହ ଆଲୋଚନା କରାଯାଇ ଏହାର ସମାଧାନ କରାଯିବ ବୋଲି କହିଛନ୍ତି ଆରଡିସି। ଠିକା କର୍ମଚାରୀଙ୍କୁ ନିୟମିତ କରିବା, ଫ୍ରାଞ୍ଚାଇଜ ପ୍ରଥା ବନ୍ଦ କରିବା ଆଦି 10 ଦଫା ଦାବି ନେଇ ପଶ୍ଚିମ ଓଡ଼ିଶା ବିଦ୍ୟୁତ ଶ୍ରମିକ ମହାସଂଘ ତରଫରୁ ୱେସ୍କୋ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏ ଯେଉଁ ଦାବି ରହିଛି ବହୁତ ପୁରୁଣା ଦାବି, ଆମେ ସିଧାସଳଖ ପଚାରି ବୁଝିବା କ'ଣ ରହିଛି ଦାବି। 1995 ଆମର ଇଏ ଥିଲେ, କଞ୍ଜ୍ୟୁମର ଥିଲେ 5 ଲକ୍ଷ, ବର୍ତ୍ତମାନ 10 ଗୁଣ ବଢ଼ି 50 ଲକ୍ଷ କଞ୍ଜ୍ୟୁମର। ସେତେବେଳେ ତେଣୁ ଆମ 5000 କର୍ମଚାରୀ, ବର୍ତ୍ତମାନ ସେହି କର୍ମଚାରୀ କମି କମି ଆସି 3200। ଆମେ ଦାବି କରୁଛୁ ତୁରନ୍ତ ବିଜୁଳି କ୍ଷେତ୍ରରେ କାର୍ଯ୍ୟରତ ସମସ୍ତ ଆଉଟସୋର୍ସ କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଏବଂ ସ୍ଥାୟୀ ନିଯୁକ୍ତି ଦେବା ପର୍ଯ୍ୟନ୍ତ ସୁପ୍ରିମକୋର୍ଟର ନିର୍ଦ୍ଦେଶ ମୁତାବକ ସମାନ କାମକୁ ସମାନ ଦରମା ଦିଆଯାଉ। କାଲି ପ୍ରତି ଡିଭିଜନ ଅଫିସ୍ ଏସ୍ସିଓପି ସମ୍ମୁଖ ଧାରଣ ଦିଆଯିବ ଡିସିସନ ପର୍ଯ୍ୟନ୍ତ। ମଝିରେ ଆମର ବିଧାନସଭା ଖେଳ 14 ରହିଛି 14 ନରେ, ତ ଆମ ଏଇ ଆନ୍ଦୋଳନ ଆରମ୍ଭ ହୋଇଛି, ଦୀର୍ଘଦିନ ପରେ ଆରମ୍ଭ ହୋଇଛି। ଆନ୍ଦୋଳନ ଆମେ ବ୍ୟାପକ କରିବୁ ଏବଂ ଦାବି ହାସଲ ପର୍ଯ୍ୟନ୍ତ ଆନ୍ଦୋଳନକୁ ଜାରି ରଖିବୁ। ୱେସ୍କୋ ଜୋନ୍ରେ ବର୍ତ୍ତମାନ ଯାହା ସ୍ଥିତି ସମସ୍ୟା ସୃଷ୍ଟି ହୋଇଛି, ତା ପାଇଁ ଆମେ ପୂର୍ଣ୍ଣା ମାତ୍ରାରେ ଏ ଅପାରଗ ଅଫିସର, ଅସାଧୁ ଅଫିସର ଯେଉଁମାନେ ଅଛନ୍ତି ତାଙ୍କୁ ଦାୟୀଦାର କରୁଛୁ। ସର୍ବପ୍ରଥମେ ଏ ଯେଉଁ ସମସ୍ୟାକୁ ଓଡ଼ିଶା ସରକାର ପାଖରେ ସେମାନେ ଜଣାଉନାହାନ୍ତି, ଓଡ଼ିଶା ସରକାର ଯେଉଁମାନେ ଦାୟିତ୍ୱରେ ଅଛନ୍ତି ତାଙ୍କୁ ଅନ୍ଧାର ରଖୁଛନ୍ତି। ଓଡ଼ିଶାରେ ଯେତିକି ବିଦ୍ୟୁତ ଉତ୍ପାଦନ ରହୁଛି ବା ବିଦ୍ୟୁତର ସମସ୍ତଙ୍କ ସମାନ ଅଧିକାର ଅଛି, ତେଣୁକରି ଆମେ ଜନସାଧାରଣଙ୍କୁ ବି ସାଙ୍ଗରେ ନେଉଛୁ। ଯେହେତୁ ଆମର ଧୀରେ ଧୀରେ କର୍ମଚାରୀ ସଂଖ୍ୟା କମିଯିବା ଦୃଷ୍ଟିରୁ ଆମେ ଲୋକଙ୍କୁ ସୁଷମ ଏବଂ ଠିକ୍ ହିସାବରେ ସେବା ଦେଇପାରିବୁ। ଯେହେତୁ ପର୍ଯ୍ୟାୟକ୍ରମେ ଆନ୍ଦୋଳନ କରାଯିବ ଏବଂ ଆଗାମୀ ଦିନରେ ବିଧାନସଭା ଘେରାଉ କରିବାର ମଧ୍ୟ ନିଷ୍ପତ୍ତି ନିଆଯାଇଛି, ଏବଂ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ତରଫରୁ ସୂଚନା ଦିଆଯାଇଛି। ହରିଡ଼ାପାଳରେ ବ୍ୟାପିଛି ମିଳିମିଳା ପାଣି ବସନ୍ତ ଓ ଜଣ୍ଡିସ୍, ଶତାଧିକ ଲୋକ ଏହି ରୋଗରେ ଆକ୍ରାନ୍ତ ହୋଇପଡ଼ିଛନ୍ତି। ସଚେତନତା ଅଭାବରୁ ଲୋକମାନେ ଝଡ଼ାଫୁଙ୍କାର ଆଶ୍ରୟ ନେଉଛନ୍ତି।
ବ୍ୟାପିଛି ମିଳିମିଳା ପାଣି ବସନ୍ତ ଓ ଜଣ୍ଡିସ୍। ଗତ କିଛି ମାସ ହେବ ହରିଡ଼ାପାଳ ଗାଁର ଛୁଆଠୁ ବୁଢ଼ା ଯାଏ ଏହି ରୋଗରେ ଆକ୍ରାନ୍ତ ହୋଇ ପଡ଼ିଛନ୍ତି। ଏପରିକି ଗାଁରେ ଥିବା କିଛି ପରିବାରର ସମସ୍ତ ସଦସ୍ୟ ଏହି ରୋଗରେ ଆକ୍ରାନ୍ତ ହେଲେଣି। ଗାଁର ଅସ୍ୱାସ୍ଥ୍ୟକର ପରିବେଶ ଏହାର ମୁଖ୍ୟ କାରଣ ବୋଲି ଚର୍ଚ୍ଚା ହେଉଛି। ଗାଁର ରାସ୍ତାଘାଟ ଘର ଚାରିପଟ ଅପରିଷ୍କାର ଅପରିଚ୍ଛନ୍ନ ରହୁଥିବାରୁ ରୋଗ ବ୍ୟାପୁଥିବା କହିଛନ୍ତି ଗାଁର ୱାର୍ଡ ମେମ୍ବର। ଗାଁର ଆଶାକର୍ମୀ ଲୋକମାନଙ୍କୁ ଡାକ୍ତରଖାନା ଯିବାକୁ ପ୍ରବର୍ତ୍ତାଉଥିବା ବେଳେ ଲୋକମାନେ ଝଡ଼ାଫୁଙ୍କାର ଆଶ୍ରୟ ନେଉଥିବା ସେ କହିଛନ୍ତି। ଏ ସମ୍ପର୍କରେ ଅତିରିକ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହ ଯୋଗାଯୋଗ କରାଯାଇଥିଲା। ଆସନ୍ତାକାଲି ଗାଁକୁ ଏକ ଡାକ୍ତରୀ ଟିମ୍ ପଠାଇ ଘଟଣାର ଅନୁଧ୍ୟାନ କରିବେ ବୋଲି ସେ କହିଛନ୍ତି। ଆମେ ତ ଏମିତି ମାସେ ହେଲା ଛୁଆ ତା ଆମ ପରିବାର ସାରା ସବୁ ପଡ଼ିକି ରହିଲୁଣି। ମାସେ ହେଲା ବସନ୍ତ ହେଇଛି, ରହୁଛି ଖାଇବା ପିଇବା ରୁଚୁନି। ଏମିତି ମାସେ ହେଲା ହେଲାଣି, ଗାଁ ସାରା ହେଉଛି 4 ମାସ ହେଲା ଏମିତି ଆମ ଗାଁ ସାରା ହେଲାଣି। ପାଣି ପୁରା ଅସୁବିଧା, ସରକାର ଜଣେଇଲେ କିଛି ତା'ର ବ୍ୟବସ୍ଥା କରିନି। 2 ଟ୍ୟୁବ୍ୱେଲ୍ 4 ଟ୍ୟୁବ୍ୱେଲ୍ ଅଛି, ଅକାମ ହେଇପାରୁଛି, କରେ ପାଣି ଜମିକି ରହୁଛି, ଲୋକ ବ୍ୟବହାର କରିପାରୁନାହାନ୍ତି। ଚିକେନ୍ ପକ୍ସ ହେଲେ ଆମେ ତ ଖାଲି ଆଇସି କରିବୁ, ଚିକେନ୍ ପକ୍ସର ସେଫ୍ ଲିମିଟେଡ୍, ଆଉ ଯାହା ମିନିମମ୍ ମେଡ଼ିସିନ୍ ଦେବୁ। ନିଜେସ୍ କେସ୍ ଯଦି ହେଇଥିବ ସେ ଆମକୁ ରିପୋର୍ଟ କରିବେ, ଇଚ୍ କେସ୍ ୱିଲ୍ ବି ରିପୋର୍ଟେଡ୍ ଆଣ୍ଡ ଦ୍ୟାଟ୍ ୱିଲ୍ ଇନ୍ଭେଷ୍ଟିଗେଟେଡ୍ ହେଇଥିବ, ଆମେ ତାକୁ ଦେଖିବୁ। ଆଉ ଯେଉଁ ଜଣ୍ଡିସ୍ କେସ୍ ହେଉଛନ୍ତି ଆମେ ତାକୁ ଟିକିଏ ଦେଖିବୁ, ଏଇଟା ହେଉଛି ପୁରୁଣା କି ନୂଆ କେସ୍। ଯଦି ନ୍ୟୁ କେସ୍ ହେଇଥିବ ଆମେ ୱିଲ୍ ଗେଟ୍ ଆମେ ଟିମ୍ ପଠାଇକି ତା'ର କାରଣଟା ବାହାର କରିବୁ, ପାଣି ଦ୍ୱାରା କି ଖାଦ୍ୟ ଦ୍ୱାରା ହେଉଛି, ୱିଲ୍ ଟେକ୍ କେୟାର। ଗତ 3 ମାସ ଧରି ହରିଡ଼ାପାଳ ଲୋକମାନେ ମିଳିମିଳା ପାଣି ବସନ୍ତ ଓ ଜଣ୍ଡିସ୍ରେ ଆକ୍ରାନ୍ତ ହେଉଥିଲେ ସୁଦ୍ଧା ଏଯାଏଁ ଗାଁରେ ମେଡ଼ିକାଲ ଟିମ୍ ପହଞ୍ଚି ନାହିଁ। ପ୍ରଶାସନ ଏଥିପ୍ରତି ଧ୍ୟାନ ଦେବାକୁ ଦାବି ହେଉଛି। ରାଜ୍ୟ ମହିଳା କମିଶନଙ୍କ ପକ୍ଷରୁ ଆଜି ବ୍ରହ୍ମପୁରରେ ଅନୁଷ୍ଠିତ ହୋଇଯାଇଛି ସ୍ୱତନ୍ତ୍ର କ୍ୟାମ୍ପ କୋର୍ଟ, ଯେଉଁଥିରେ କି ଉଭୟ ଗଞ୍ଜାମ ଏବଂ ଗଜପତି ଜିଲ୍ଲାର ମୋଟ 86 ପାରିବାରିକ କଳହ ମାମଲାର ମୀମାଂସା ହୋଇପାରିଛି। ରାଜ୍ୟରେ ମହିଳାଙ୍କୁ ସେମାନଙ୍କର ଅଧିକାର ଏବଂ ସୁରକ୍ଷା ଦେବା ପାଇଁ ଗଠନ ହୋଇଛି ରାଜ୍ୟ ମହିଳା କମିଶନ। ରାଜ୍ୟ ମହିଳା କମିଶନଙ୍କ ମୁଖ୍ୟ ଦପ୍ତର ବା କାର୍ଯ୍ୟାଳୟ ରହିଛି ଭୁବନେଶ୍ୱରରେ, ଫଳରେ ବିଭିନ୍ନ ଜିଲ୍ଲାରୁ ଦୂର ଦୂରାନ୍ତରୁ ପୀଡ଼ିତାମାନଙ୍କୁ ସେମାନଙ୍କର ନ୍ୟାୟ ପାଇଁ ଦୌଡ଼ିବାକୁ ପଡ଼ୁଛି ଭୁବନେଶ୍ୱରକୁ, ଏବଂ ଅଯଥା ଖର୍ଚ୍ଚାନ୍ତ ମଧ୍ୟ ହେବାକୁ ପଡ଼ୁଛି। ତେବେ ସଂଖ୍ୟାଧିକ ମାମଲା ଯୋଗୁଁ ଅନେକ ମାମଲା ବିଚାରଣା ନ ହୋଇପାରି ଦୀର୍ଘଦିନ ଧରି ପଡ଼ି ରହୁଛି ମଧ୍ୟ, ଫଳରେ ପୀଡ଼ିତାମାନଙ୍କୁ ଉଚିତ ନ୍ୟାୟ ଏବଂ ସମୟୋପଯୋଗୀ ନ୍ୟାୟ ଯୋଗାଇ ଦେବା ପାଇଁ ରାଜ୍ୟ ମହିଳା କମିଶନ ଆରମ୍ଭ କରିଛନ୍ତି ସ୍ୱତନ୍ତ୍ର ପଦକ୍ଷେପ। ଜଷ୍ଟିସ୍ ଆଟ୍ ଦି ଡୋର୍ ଷ୍ଟେପ୍, ଅର୍ଥାତ୍ ଲୋକଙ୍କୁ ସେମାନଙ୍କ ଘର ନିକଟରେ ନ୍ୟାୟ ପହଞ୍ଚାଇବା ପାଇଁ ଆରମ୍ଭ କରିଛନ୍ତି ସ୍ୱତନ୍ତ୍ର କ୍ୟାମ୍ପ କୋର୍ଟର ଆୟୋଜନ। ଆଜି ଗଞ୍ଜାମ ଜିଲ୍ଲା, ଗଜପତି ଜିଲ୍ଲା, 2 ଜିଲ୍ଲା ମିଶିକି 85 କେସ୍ ଆମର ଯେଉଁ ଅଭିଯୋଗ କରିଥିଲେ ତାର ଆଜି ଶୁଣାଣି ପାଇଁ ଆଜି ଆମର କ୍ୟାମ୍ପ କୋର୍ଟର ଆୟୋଜନ କରାଯାଇଛି। ସେପଟେ ଏଭଳି କ୍ୟାମ୍ପ କୋର୍ଟକୁ ନେଇ ବେଶ ଉତ୍ସାହ ଦେଖିବାକୁ ମିଳିଛି ପୀଡ଼ିତାଙ୍କ ମଧ୍ୟରେ ଏବଂ ସେମାନଙ୍କ ସମ୍ପର୍କୀୟମାନଙ୍କ ମଧ୍ୟରେ। ତେବେ ଏନେଇ ମିଶ୍ର ପ୍ରତିକ୍ରିୟା ମଧ୍ୟ ଦେଖିବାକୁ ମିଳିଛି ପୀଡ଼ିତା ଏବଂ ସେମାନଙ୍କର ସମ୍ପର୍କୀୟମାନଙ୍କ ନିକଟରୁ। ଆଜି ଯଦିଓ ଉଭୟ ଗଞ୍ଜାମ ଏବଂ ଗଜପତି ଜିଲ୍ଲାର ମୋଟ 86 ମାମଲାରେ ବିଭିନ୍ନ ଅଭିଯୋଗକାରିଣୀମାନେ ଆସି ପହଞ୍ଚିଥିଲେ ଏହି କ୍ୟାମ୍ପ କୋର୍ଟରେ, ତେବେ ଅନେକଙ୍କୁ ଯଦିଓ ନ୍ୟାୟ ମିଳିଛି ଏବଂ ଆଉ ଅନେକଙ୍କୁ ଏଠାରୁ ନିରାଶ ମଧ୍ୟ ହେବାକୁ ପଡ଼ିଛି, କାରଣ କର୍ତ୍ତୃପକ୍ଷମାନେ ଏହି କ୍ୟାମ୍ପ କୋର୍ଟରେ ହାଜର ହେଉନଥିଲେ, ଯଦିଓ ସେମାନେ ରାଜ୍ୟ ମହିଳା କମିଶନଙ୍କ ନିକଟରୁ ସେ ନୋଟିସ୍ ପାଇସାରିଥିଲେ। ମୋତେ ନ୍ୟାୟ, ମୁଁ କିଛି ଆଶା କରୁଛି ଯେ ଯେହେତୁ ମୋତେ ଏଠି କିଛି ନ୍ୟାୟ କିଛି ମିଳିଗଲି। ମୋ ବାପାର, ମୋ ପିଲା ବହୁତ ସାରା ଦୁଃଖ କରୁଛି, ଆଉ ସେ କହୁଛନ୍ତି କି ମୋତେ ମୋ ବାପାର ପରିଚୟ ଦିଅ ବୋଲି ପିଲା ମୋତେ ମାଗୁଛି, କିନ୍ତୁ ମୋତେ ଏତେବେଳ ପର୍ଯ୍ୟନ୍ତ ଥାନା ବୋଲି କିଛି କରୁନାହାନ୍ତି ମୋ ପାଇଁ ବୋଲି କହିକିରି। ଯାହା କରିବ, ଯାହା ଦାୟିତ୍ୱ ମୋର ନେବ, କି ନେବ, ଏ ବାପା ମା ମୋର ନେବେ, ସେ ଦେଇଛନ୍ତି ତ କ'ଣ ହେବ। ଆଉ ଥରେ ଆସିଥିଲୁ ଏଠି ନ୍ୟାୟ ପାଇଁ, ନିରାଶ ହୋଇକି ଯାଉଛୁ। ଆଜି ମହିଳା କମିଶନଙ୍କ ପକ୍ଷରୁ ଅନୁଷ୍ଠିତ ହୋଇଥିବା ଏହି ସ୍ୱତନ୍ତ୍ର କ୍ୟାମ୍ପ କୋର୍ଟରେ ଯଦିଓ ମୋଟ 86 ମାମଲାର ଶୁଣାଣି ହୋଇଥିଲା, ସେଥିମଧ୍ୟରୁ 12 ଆପୋଷ ମିଳାମିଶା ଦ୍ୱାରା ସମାଧାନ ହୋଇପାରିଛି, ଆଉ 29 ପ୍ରତିପକ୍ଷ ନ ଆସିବାରୁ ସେମାନଙ୍କୁ ପୁନଃ ଦିନ ଧାର୍ଯ୍ୟ କରାଯାଇଛି ମାମଲାର ଶୁଣାଣି ପାଇଁ। ଯୋଉ ଧରିଲା ବାଣପୁରକୁ ଉପଖଣ୍ଡ ମାନ୍ୟତା ଦାବି, ଆଜି ଏହି ଦାବି କରି 12 ବନ୍ଦ କରିଛି ବାଣପୁର ଓକିଲ ସଂଘ। ଓକିଲ ସଂଘ ପକ୍ଷରୁ ଆଜି ବାଣପୁର ବନ୍ଦ ଡାକରା ଦିଆଯାଇଥିଲା, ଆଉ ଏ ବନ୍ଦକୁ ସ୍ୱତଃପୃତ ଭାବରେ ସମସ୍ତ ମହଲରୁ ସ୍ୱାଗତ କରାଯାଇଛି। ସ୍କୁଲ କଲେଜଠାରୁ ଆରମ୍ଭ କରି ସମସ୍ତ ବ୍ୟବସାୟିକ ଅନୁଷ୍ଠାନ ବନ୍ଦ ରହିଥିଲା, ସେହିଭଳି ଭାବରେ ସରକାରୀ ବେସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିଥିବାର ଦେଖିବାକୁ ମିଳିଥିଲା, ଯେଉଁଥିପାଇଁ ସାଧାରଣ ଲୋକେ ନାହିଁ ନଥିବା ହଇରାଣ ହୋଇଛନ୍ତି। ଏହି ହଇରାଣ ହୋଇଥିଲେ ମଧ୍ୟ ସାଧାରଣ ଲୋକେ ଏହାକୁ ସମର୍ଥନ ଜଣାଇଛନ୍ତି। ସେହିଭଳି ଭାବରେ ପୂର୍ବରୁ ବାଲୁଙ୍ଗା କ୍ରିୟାନୁଷ୍ଠାନ କମିଟି ଏହି ଦାବି ରଖିଥିଲା ସରକାରଙ୍କ ନିକଟରେ। ଚିଲିକା ତହସିଲଦାରକୁ ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଇଥିଲା, ତେବେ ସେ ଘଟଣାକୁ 9 ବିତିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ କୌଣସି ପ୍ରକାରର ପଦକ୍ଷେପ ନିଆଯାଇ ନାହିଁ। ବାଣପୁର ବାର୍ ଆସୋସିଏସନ୍ର ଏହି ବନ୍ଦ ନିଶ୍ଚୟ ଭାବରେ ପ୍ରଭାବ ପକାଇବ ସରକାରଙ୍କୁ ଏବଂ
ବାଣପୁରକୁ ଉପଖଣ୍ଡ ମାନ୍ୟତା ଦାବି ଦେବାରେ ସରକାର ଆଉ ପଛେଇବେ ନାହିଁ ବୋଲି ସେମାନେ ଦାବି ରଖିଛନ୍ତି। ସେହିଭଳି ଭାବରେ ଆଜି ବାର ସେସନ ପକ୍ଷରୁ ଏକ ଦାବିପତ୍ର ତହସିଲଦାରଙ୍କୁ ଦିଆଯାଇଛି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ସରକାର ଯଦି ଏ ଦିଗରେ ଆଗାମୀ ଦିନରେ ବାଣପୁରକୁ ଉପଖଣ୍ଡର ମାନ୍ୟତା ନ ଦିଅନ୍ତି ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ସୂଚନା ଦେଇଛନ୍ତି। ସବ୍ଡିଭିଜନ ପାଇଁ ଆମର ସବ୍ଜଜ ଏଠି ହେଇଗଲାଣି, ବୁଝିଲେ କି? ସବ୍ଜଜ ହେଇଗଲାଣି ଅର୍ଥ ଏଠି ଗୋଟେ ସବ୍ଡିଭିଜନ ହେବା ନିହାତି ଆବଶ୍ୟକ। ହଇରାଣ ବୋଲେ ଏଇଟା ଆକ୍ଚୁଆଲି ସରକାର ପଦକ୍ଷେପ ନେବା କଥା ଠିକ୍ରେ, ଏଇଟା ବହୁତ ଦିନର ଏଇ ଦାବି। ଏମାନେ ଯେଉଁ କରୁଛନ୍ତି ଓକିଲମାନେ ଯାହାମାନେ କରୁଛନ୍ତି ଏଇଟା ବି ସ୍ୱାଗତ ଯୋଗ୍ୟ, ତଥାପି ବାରମ୍ବାର ବନ୍ଦ ହେବା ଦ୍ୱାରା କିଛି ସର୍ବସାଧାରଣ ହିସାବରେ ଆମେ ହଇରାଣ ହେଉଛୁ। ଗମାରି ମୁଣ୍ଡାରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା, ସମସ୍ତ ବ୍ୟବସାୟିକ ଅନୁଷ୍ଠାନ ସହିତ ସରକାରୀ ବେସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ ଥିଲା। ତେବେ ଆଗକୁ ସରକାର ଏ ଦିଗରେ କ'ଣ ରହୁଛନ୍ତି ପଦକ୍ଷେପ ତା ଉପରେ ରହିଛି ବାଣପୁର ବାସିନ୍ଦାଙ୍କ ନଜର। ରାଜ୍ୟସ୍ତରୀୟ ନେହେରୁ ହକି ପ୍ରତିଯୋଗିତା ରାଉରକେଲା ସହରର ପାନପୋଷ କ୍ରୀଡ଼ା ଛାତ୍ରାବାସ ଷ୍ଟାଡିୟମ୍ଠାରେ ଆଜିଠାରୁ ଆରମ୍ଭ ହୋଇଛି। ଏହି ପ୍ରତିଯୋଗିତାରେ ରାଜ୍ୟର ମୋଟ 18 ଦଳ ଯୋଗ ଦେଇଛନ୍ତି। ଜୁନିୟର ବାଳକ ବାଳିକା ଏବଂ ସବ୍ ଜୁନିୟର ବାଳକ ବିଭାଗରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ଏହି ପ୍ରତିଯୋଗିତାରେ ରାଜ୍ୟର ମୋଟ 18 ଦଳ ଆଜି ଯୋଗ ଦେଇଛନ୍ତି। ଆମେ ସମସ୍ତେ ବହୁତ ପ୍ରାକ୍ଟିସ୍ କରିଥିଲୁ କି ଆମେ ନେହେରୁ ଏଠି ଯେଉଁ ଖେଳ ହେବ ଯେମିତି ହେଲେ ନିଜ ଜାଗାରେ ହେଉଛି, ମାନେ ନିଜେ ଆମକୁ ଚାମ୍ପିୟନ୍ ହେବାକୁ ପଡ଼ିବ, ଆଉ ନିହାତି ଦରକାର କି ଆମ ହଷ୍ଟେଲ ପାଇଁ ନାଁ ରଖିବା। ସେଥିପାଇଁ ଆମେ ବହୁତ କଷ୍ଟ କରିଛୁ, ଆଉ ଆମେ ଯେମିତି ବି ଚାମ୍ପିୟନ୍ ହେବା, ତାପରେ ଏଇଠି ଖେଳି ସାରିଲା ପରେ ଯଦି ଆମେ ଚାମ୍ପିୟନ୍ ହେବା ହେଲେ ଆମେ ଦିଲ୍ଲୀକୁ ଯେ ଖେଳିବା ପାଇଁ ଯିବା, ସେଥିରେ ନିହାତି ଯେମିତି ହେଲେ ଆମେ ଚାମ୍ପିୟନ୍ ହେଇକି ଆସିବୁ। ରାଜ୍ୟସ୍ତରୀୟ ନେହେରୁ ହକି ଟୁର୍ଣ୍ଣାମେଣ୍ଟ ଯେଉଁଥିରେ କି ପିଲାମାନେ under 17 ଆଉ under 15 ଭାଗ ନେଉଛନ୍ତି, ଏଠୁ ସେମାନେ ଚମ୍ପିଆନ୍ ହେଲେ ସେମାନେ ଦିଲ୍ଲୀରେ ଆମର ଯେଉଁ ନ୍ୟାସନାଲ୍ ସ୍ତରୀୟ ଟୁର୍ଣ୍ଣାମେଣ୍ଟ ହେବ ସେଥିରେ ସେମାନେ ଭାଗ ନେଇପାରିବେ। ଆଉ September 28 ଆରମ୍ଭ ହେଉଛି ଦିଲ୍ଲୀରେ, ଫାଷ୍ଟ ହେବ ଗାର୍ଲସ୍ର under 17 ତାଙ୍କର 28-7 ପର୍ଯ୍ୟନ୍ତ, ତାପରେ 8-18 ହେବ under 15 ବଏଜ୍, ତାପରେ 18-22 ପର୍ଯ୍ୟନ୍ତ ଚାଲିବ under 17 ବଏଜ୍। ନେହେରୁ ହକି ପ୍ରତିଯୋଗିତା ଆଜି ପାନପୋଷ କ୍ରୀଡ଼ା ଛାତ୍ରାବାସ ଷ୍ଟାଡିୟମ୍ଠାରେ ଉଦ୍ଘାଟିତ ହୋଇଥିବା ବେଳେ ଆସନ୍ତା 8 ତାରିଖ ଦିନ ଏହି ପ୍ରତିଯୋଗିତାର ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହେବ।